ସନ୍ତାନମାନଙ୍କ ପାଇଁ ବାପା ମାଙ୍କ ଦ୍ୱାର ସବୁବେଳେ ଖୋଲା ରହିଥାଏ। ସେଥିପାଇଁ କୌଣସି ଅନୁମତି ଲୋଡ଼ା ହୋଇନଥାଏ। କିନ୍ତୁ ଥରେ ଥରେ ଯଦି ସେହି ଦ୍ୱାର ସବୁଦିନ ପାଇଁ ବନ୍ଦ ହୋଇଯାଏ, ତାପରେ ଦୁନିଆର କୌଣସି ଅନୁତାପର ଚାବି ସେହି ତାଲାକୁ ଖୋଲି ପାରିନଥାଏ। ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ପଚାରିଲେ, "ତୁମେ ତୁମ ମା ଏବଂ ମୋ ମଧ୍ୟରୁ କାହାକୁ ବାଛିବ?" ତାଙ୍କର ସ୍ୱାମୀ କହିଲେ, "ମୋ ମା।" ଏବଂ ସେ ତାଙ୍କ ସ୍ତ୍ରୀଙ୍କୁ ବୁଝାଇ କହିଲେ, "କାରଣ ମୁଁ ଚାହୁଁନାହିଁ ଯେ ମୋ ପୁଅ କାଲି ତା ସ୍ତ୍ରୀ ପାଇଁ ତା ମାକୁ ଛାଡ଼ିଦେଉ।" ମା ଭାବନ୍ତି ଯେ ତାଙ୍କ ପୁଅ ଆଜି ଭୋକିଲା ରହିବା ଉଚିତ ନୁହେଁ ଏବଂ ବାପା ଭାବନ୍ତି ଯେ ତାଙ୍କ ପୁଅ କାଲି ଭୋକିଲା ରହିବା ଉଚିତ ନୁହେଁ। ଏହି ଦୁଇଟି ସମ୍ପର୍କ ଦୁନିଆର ଏକମାତ୍ର ସମ୍ପର୍କ, ଯାହାର ମାନ୍ୟତା ଭଗବାନଙ୍କ ସହିତ ସମାନ କରାଯାଇପାରେ। ଖରାପ କର୍ମ ହଜାର ହଜାର ଜନ୍ମ ବିତିଗଲେ ମଧ୍ୟ ତାର ପରିଣାମ ଛାଡ଼ିଯାଏ ନାହିଁ। ଯୁଗ ପରେ ଯୁଗ ବିତିଗଲାଣି, କିନ୍ତୁ ଆଜି ମଧ୍ୟ କୌଣସି ପିତାମାତା ସେମାନଙ୍କ ଝିଅର ନାମ କୈକେୟୀ ଏବଂ ମନ୍ଥରା ରଖନ୍ତି ନାହିଁ। ଯେତେବେଳେ ଜଣେ ମଣିଷ ତାର ଜୀବନରେ ଅଧିକ ଯନ୍ତ୍ରଣା ସହିଯାଏ, ମୋହ ଧୀରେ ଧୀରେ ଶେଷ ହେଇଯାଏ। ଆଉ ଯେତେବେଳେ ମୋହ ଶେଷ ହୋଇଯାଏ, ସେତେବେଳେ ତାର ଭୟ ମଧ୍ୟ ଶେଷ ହୋଇଯାଏ। ତାହା ଧନ ହେଉ, ସମ୍ପର୍କ ହେଉ କି ଜୀବନ। ତାପରେ ସେ ଭୟ କରେନି, କାରଣ ସେ ଆଗରୁ ସବୁ ହରାଇବାକୁ ଶିଖି ଯାଇଥାଏ। ଯେତେବେଳେ ମୋହ ଶେଷ, ସେତେବେଳେ ଭୟ ମଧ୍ୟ ଶେଷ। ଗୋଟିଏ ଛୋଟ ମାଛି ପରିବା ତଉଲିବା ବେଳେ ତରାଜୁ ଉପରେ ବସିଲେ କାହାର କିଛି ଫରକ ପଡ଼େ ନାହିଁ। କିନ୍ତୁ ସେହି ମାଛି ସୁନା ତଉଲିବା ବେଳେ ବସିଗଲେ ତାର ମୂଲ୍ୟ ସୁନା ଭଳି ହୋଇଯାଏ। ଦୁନିଆ ଆପଣଙ୍କ ମୂଲ୍ୟ ଦେଉନାହିଁ, ତେବେ ଆପଣ ଭୁଲ ତରାଜୁ ଉପରେ ଅଛନ୍ତି। ଭୁଲ ସଙ୍ଗତ ଆପଣଙ୍କୁ ପରିବା ଦରରେ ବିକିଦେବ, ଠିକ୍ ସଙ୍ଗତ ଆପଣଙ୍କୁ ସୁନା ଭଳି ମୂଲ୍ୟ ଦେବ। ସେଥିପାଇଁ ଆଜିଠୁ ସେମାନଙ୍କୁ ଛାଡ଼ିଦିଅ, ଯେଉଁମାନେ ଆପଣଙ୍କ ଚିନ୍ତାଧାରାକୁ ଛୋଟ କରିଦିଅନ୍ତି। ଆପଣଙ୍କ ସଙ୍ଗତ ବଦଳାନ୍ତୁ, ମୂଲ୍ୟ ଆପେ ଆପେ ବଦଳିଯିବ। ଜୀବନରେ ଗୋଟିଏ କଥା ମନେ ରଖନ୍ତୁ, ଶବ୍ଦବାଣ ତୀରଠାରୁ ମଧ୍ୟ ଅଧିକ ଭୟଙ୍କର। ଏହା ବହୁତ କ୍ଷତି ପହଞ୍ଚାଇଥାଏ। ମହାଭାରତର ସୃଷ୍ଟି କେମିତି ହେଲା? ଯେତେବେଳେ ଦ୍ରୌପଦୀ ହସି ହସି କହିଥିଲେ, "ଅନ୍ଧଙ୍କ ପୁଅ, ଅନ୍ଧକୁ କେମିତି ରାସ୍ତା ଦେଖାଯିବ?" ଏତିକି କଥା, କିନ୍ତୁ ସେହି କଥା ଏତେ ବଡ଼ ହୋଇଗଲା ଯେ ମହାଭାରତ ପରି ଭୟଙ୍କର ଯୁଦ୍ଧ ହେଲା। ସେହିପରି ଲକ୍ଷ୍ମଣଙ୍କୁ ସୀତାମାତା କ୍ରୋଧରେ କହିଦେଲେ, ଲକ୍ଷ୍ମଣ, "ତୁମେ ଭୀରୁ।" ଏହା ଶୁଣି ଲକ୍ଷ୍ମଣ ସେଠାରୁ ଚାଲିଗଲେ ଏବଂ ସେହି ସମୟରେ ରାବଣ ସୀତାଙ୍କୁ ହରଣ। ମାତ୍ର ଦୁଇଟି କଥା ଦୁଇଟି ବଡ଼ ଯୁଦ୍ଧର କାରଣ ହେଲା। ସେଥିପାଇଁ କୁହାଯାଏ, ଶତବାର ଭାବନ୍ତୁ, ତାପରେ ମାତ୍ର ଗୋଟେ ଥର କହନ୍ତୁ। ଜଣେ ଗୁରୁଜନ ଶ୍ରେଣୀର ବ୍ୟକ୍ତି ମୋତେ କହିଥିଲେ, "ଜୀବନ ଛୋଟ ନୁହେଁ, ଆମେ କେବଳ ବିଳମ୍ବରେ ବଞ୍ଚିବା ଶିଖିଥାଉ।" ଯେତେବେଳେ ଆମେ ବଞ୍ଚିବାର ପଥ ବୁଝିପାରୁ, ସେତେବେଳେ ଆମର ଫେରିବାର ସମୟ ଆସିଯାଇଥାଏ। ଆପଣମାନଙ୍କୁ ମଧ୍ୟ ଆପଣଙ୍କ ଗୁରୁଜନମାନେ ନିଶ୍ଚିନ୍ତ କିଛି ଜୀବନର ଗୁରୁତ୍ୱପୂର୍ଣ୍ଣ କଥା କହିଥିବେ। ସେମାନଙ୍କ କଥାକୁ କେବେ ନିରୋଳାରେ ବସି ବେଳେବେଳେ ଭାବନ୍ତୁ। ଜୀବନରେ ଶାନ୍ତି ଏବଂ ଆନନ୍ଦ ପାଇଁ ସର୍ବଦା ସତ୍ୟ ଏବଂ ସରଳତା ବାଛିବା ଉଚିତ। ଏହା ହିଁ ପ୍ରକୃତ ସୁଖର ଚାବି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଗୋଟିଏ ଲାଇନ୍ ନିଶ୍ଚିନ୍ତ ଭାବରେ ଲେଖନ୍ତୁ, ଜୟ ଜଗନ୍ନାଥ।